नमो भगवते वासुदेवाय ओम नमो भगवते गुरुदेवाय ओम नमो भगवते शिशु अनंताय जय शिशु अनंत राजा राम जय सत्य सनातन कलकि राम जय शिशु अनंत राजा राम जय सत्य सनातन कलकि राम जय शिशु अनंत राजा राम जय सत्य सनातन कलकि राम जय शिशु अनंत राजा राम जय सत्य सनातन कलकि राम जय शिशु अनंत राजा राम जय सत्य सनातन कलकि राम जय शिशु अनंत राजा राम जय सत्य सनातन कलकि राम जय शिशु अनंत राजा राम जय सत्य सनातन कलकि राम जय शिशु अनंत राजा राम जय सत्य सनातन कलकि राम जय शिशु अनंत राजा राम जय सत्य सनातन कलकि राम जय शिशु अनंत राजा राम जय सत्य सनातन कलकि राम जय शिशु अनंत राजा राम जय सत्य सनातन कलकि राम जय शिशु अनंत राजा राम जय सत्य सनातन कलकि राम जय शिशु अनंत राजा राम जय सत्य सनातन कलकि राम जय शिशु अनंत राजा राम जय सत्य सनातन कलकि राम मदीय प्राण ईश्वर प्राणनाथ प्रातस्मरणीय मोर गुरुदेव विश्वप्रेमी बळियांकर अभयचरणारविंदरे ए सेवक विनम्र प्रणाम निवेदन करुछि जगतर नाथ जगन्नाथंकु भगवान खीराबी साई शिशुनंदंक स्वरूपरे प्रणाम निवेदन करुछि अगणित श्रोतामानंकु ए सेवक प्रणाम निवेदन करुछि युवपीढ़ी मानंकु शुभेच्छा प्रदान करुछि सकाळ हेइगला ए सकाळ हेइजिबा परे आपण माने भलो भाबरे जानंती सकाळ सिना हेइ जाए कुआ का का करी राब दिए कुआ देखिबाकु कळा कुआ देखिबाकु कळा त सेति पई कुआ मनरे बहुत दुख दुख काही की ଏଇଥିପାଇଁ କୁଆ ମନରେ ଦୁଃଖ ଯେ ମୁଁ ଦେଖିବାକୁ କଳା ମୋ ଶବ୍ଦଟା ଅତ୍ୟନ୍ତ କର୍କଶ କା କା ବୋଲି କହି ଚିତ୍କାର କରୁଛି କୁଆଟି ଭାବିଲା ମୋ ଶବ୍ଦଟା ସିନା କର୍କଶ କା କା ଶୁଭୁଛି ମୁଁ ଟିକେ କୋଇଲି ପାଖକୁ ଯାଏ ତା ଶବ୍ଦଟା ମାନେ ତାର କଣ୍ଠର ସ୍ୱରଟା କେଡ଼େ ସୁନ୍ଦର କୁଆ ତାର ନିଜର ଭାଗ୍ୟକୁ ଦୋଷ ଦେଇ ଭଗବାନଙ୍କୁ ଦୋଷ ଦେଇ ଭାଗ୍ୟ ଭଗବାନଙ୍କୁ ଦୋଷ ଦେଇ କୁଆ ବର୍ତ୍ତମାନ ଚାଲିଲା କୋଇଲି ପାଖକୁ କହିଲା ଲୋ କୋଇଲି ତୁ ବଡ଼ ଭାଗ୍ୟବାନ ହେଲେ କାହିଁକି ବା ଏମିତି କ'ଣ ପ୍ରଶଂସା ସକାଳୁ ସକାଳୁ କଲୁଣି ଆଜିକି ଦେଖିଲା ମାତ୍ରେ ମୋତେ ଗୋଡ଼ଉ ଆଜି କ'ଣ ସକାଳୁ ସକାଳୁ ମୋତେ ପ୍ରଶଂସା କରୁ ନା ତୋର କଣ୍ଠସ୍ୱର ଏମିତି ଯେ କୁହୁ କୁହୁ ନାଦରେ ବସନ୍ତ ଆସିଯାଏ ବୋଲି ଜଣାପଡ଼ିଯାଏ ତୋର ଶବ୍ଦ ବସନ୍ତ ଯେତେ ଆନନ୍ଦ ଦିଏ ତୋର କଣ୍ଠର ଧ୍ୱନି ମଧ୍ୟ ସେତେ ଆନନ୍ଦ ଦିଏ କ
କହିଲି ହସି କହୁଛି କଲା ତମେ ଜାଣିନ ବୋଧୁଏ, ତମେ ଯୋଉ ମତେ କହୁଛ ବଡ଼ ଭାଗ୍ୟବାନ, ତମର କଣ୍ଠସ୍ୱର ଅତ୍ୟନ୍ତ ମଧୁର। ଇଏ ମୋ କଣ୍ଠସ୍ୱର ମଧୁର ହେଲେ କ'ଣ ହବ, ମୁଁ ଦେଖିବା ପାଇଁ ପରା ଅସୁନ୍ଦର, ଯାହାଫଳରେ କି ମୁଁ କେଉଁ ଗଛ ମୂଳରେ କେଉଁଠି ଏଭଳି ଜାଗାରେ ବୋବାଏ, ମୋ ଶବ୍ଦଟାକୁ ସମସ୍ତେ ଶୁଣିକି ଆନନ୍ଦ ପାଆନ୍ତି କିନ୍ତୁ ମୋତେ ଦେଖିକି କେହି ଆନନ୍ଦ ପାଆନ୍ତିନି, କାରଣ ମୁଁ ଦେଖିବା ପାଇଁ ଅତ୍ୟନ୍ତ ଅସୁନ୍ଦର। ସୁନ୍ଦର ଯଦି ତୁମେ ଭାବୁଛ, ସୁନ୍ଦର ଯଦି ତୁମେ ଭାବୁଛ, ତୁମେ ଯାଅ ଶୁଆ ପାଖକୁ, ଶୁଆ ସବୁଠାରୁ ସୁନ୍ଦର, ଶୁଆ ସବୁଠାରୁ ବଡ଼ ଭାଗ୍ୟବାନ। କୁଆ ସେଠୁ ବିଦାୟ ନେଲା, ଯାଇକି କୁଆ ସେଠୁ ବିଦାୟ ନେଇକି ଶୁଆ ପାଖରେ ପହଞ୍ଚିଲା, କାରଣ ଶୁଆର ରଙ୍ଗ ସବୁଜ, ଥଣ୍ଟଟି ଟିକେ ଟିକେ ନାଲି ପଡ଼ି ଆସିଥିବ, ଦେଖିବା ପାଇଁ ବହୁତ ସୁନ୍ଦର। ହସିଲା, ତା ପାଖରେ ପହଞ୍ଚି ଯାଇକି କୁଆ ପ୍ରଶଂସା କଲା, କଲା ଆହା ତୁ କେଡ଼େ ସୁନ୍ଦର, ସତରେ ତୋ ପ୍ରଶଂସା ଚାରିଆଡ଼େ, ତୁ ମଣିଷ ଭଳି କଥା ବି କହିପାରୁଛୁ, ଶୁଣିଲେ ମଣିଷ ଭଳି ତୁ କଥା କହିପାରୁଛୁ, ଦେଖିବା ପାଇଁ ମଧ୍ୟ ତୁ ଅତ୍ୟନ୍ତ ସୁନ୍ଦର, ଆଉ ତୁ ଭାଗ୍ୟବାନ ସତରେ, ଆଉ ଭଗବାନ ତୋତେ ସୁନ୍ଦର ଭାବରେ ଗଢ଼ିଛନ୍ତି। ଆଉ କାଳେ ଆରେ ମୁଁ କ'ଣ ଭାଗ୍ୟବାନ ତୁ ଭାବୁଛୁ, ଆରେ ମୋ ଠାରୁ ଆହୁରି ସୁନ୍ଦର ଅଛନ୍ତି, ମୁଁ ଭାଗ୍ୟବାନ ନୁହଁ, ଭାଗ୍ୟବାନ ହେଉଛି ମୟୂର। ମୟୂର ଦେଖିବାକୁ ସୁନ୍ଦର, ତା ପୁଚ୍ଛ ସୁନ୍ଦର, ଯୋଉ ପୁଚ୍ଛକୁ ନିଜେ ଭଗବାନ କୃଷ୍ଣ ମଧ୍ୟ ମୁଣ୍ଡରେ ଲଗେଇଛନ୍ତି, ସିଏ କେଡ଼େ ସୁନ୍ଦର। ଆଉ ମୋ ଜୀବନ ତ ଦେଖୁଛି ଏୟା, ଇରେ ସୁନ୍ଦର ବୋଲି ପରା ମୁଁ ପୁରା ବନ୍ଦୀ ହେଇକି ଅଛି, ମୁଁ କ'ଣ ସୁନ୍ଦର, ମୁଁ ସୁନ୍ଦର ହେଇଛି ବୋଲି ତ ବନ୍ଦୀ ଭିତରେ ଅଛି, ମୋ ଠାରୁ ଆହୁରି ସୁନ୍ଦର ମୁଁ ବନ୍ଦୀ ଭିତରେ ଅଛି, କିନ୍ତୁ ମୋ ଠାରୁ ଆହୁରି ସୁନ୍ଦର କିଏ, ନା ମୟୂର ହେଉଛି ବହୁତ ସୁନ୍ଦର, କାରଣ ତାର ପୁଚ୍ଛକୁ ଭଗବାନ ଲଗେଇଛନ୍ତି, ସିଏ ହେଉଛି ଗୋଟେ ବଡ଼ ଭାଗ୍ୟବାନ, ଭଗବାନଙ୍କ ମୁଣ୍ଡରେ ତାର ପୁଚ୍ଛ ଲାଗିପାରୁଛି। ହେଲେ ଏମିତି କଥା କି, କୁଆ ସେଠୁ ଉଡ଼ି ଉଡ଼ି ଆସିଲା, କୁଆ ସେଠୁ ଉଡ଼ି ଉଡ଼ି ଆସିଲା, ନିଜକୁ ନିଜର ଭାଗ୍ୟକୁ ଦୁର୍ଭାଗ୍ୟ ଭାବରେ ମନେ କରି ଭଗବାନଙ୍କୁ ଦୋଷ ଦେଇ ଆଜି କୁଆ ଉଡ଼ି ଉଡ଼ି ଆସିଲା, ପହଞ୍ଚିଗଲା ମୟୂର ପାଖରେ, କହିଲା ମୟୂର ଭାଇ, କହିଲା କ'ଣ ହେଲା କି, ମୟୂର ମୟୂର ଦୁଇ ଜଣ ଥାନ୍ତି, କହିଲା ତମେ ଦୁଇ ଜଣ ବହୁତ ବଡ଼ ଭାଗ୍ୟବାନ, କହିଲା କାହିଁକି, ଯୋଉଠି ପାଇଁ ମୁଁ ଭାଗ୍ୟବାନ ହେଲି, କହିଲା ଦେଖୁନ ତମ ମୟୂର ଗୁଡ଼ିକ କେତେ ପୁଚ୍ଛ, କେଡ଼େ ସୁନ୍ଦର, ତମ ପୁଚ୍ଛକୁ ନିଜେ ଭଗବାନ କୃଷ୍ଣ ମଧ୍ୟ ସ୍ୱୀକୃତ ଦେଇ ତାଙ୍କ ମୁଣ୍ଡରେ ଲଗେଇଛନ୍ତି, ତମେ କେତେ ବଡ଼ ଭାଗ୍ୟବାନ। ମୟୂର କହିଲା ହେଇ ରେ, ଇଏ କୁଆ ତୁ କ'ଣ ଜାଣିପାରୁନୁ, ତୁ ଯାହାକୁ ଭାଗ୍ୟବାନ ବୋଲି କହୁଛୁ, ଆରେ ସେଇ ଭାଗ୍ୟବାନ ମୁଁ ଭାଗ୍ୟବାନ କେମିତି ହେଲି, ଆରେ ମତେ ପରା ଅନ୍ୟମାନେ ମାରିକି ମୋ ପୁଚ୍ଛକୁ ନେଇଯାଉଛନ୍ତି, ଇଏ ମୋ ପୁଚ୍ଛ ସୁନ୍ଦର ବୋଲି ମତେ ମାରିକି ମଧ୍ୟ ମୋ ପୁଚ୍ଛ ଗୁଡ଼ିକୁ ନେଇଯାଇଛି, ଶୁଆ ତ କେବଳ ବନ୍ଦୀପୂର୍ଣ୍ଣ ଜୀବନ ଯାପନ କରୁଛି। କୁଆ ଆଶ୍ଚର୍ଯ୍ୟ ହେଇଗଲା, ତାହେଲେ କ'ଣ, ତାହେଲେ ତୁମେ କ'ଣ କହିବାକୁ ଚାହୁଁ। ମୟୂର କହିଲା ଯେ ତୁମେ ସବୁଠାରୁ ବଡ଼ ଭାଗ୍ୟବାନ, ତୁମେ ଦେଖିବାକୁ ଅସୁନ୍ଦର, ତୁମ ଶବ୍ଦ ଅସୁନ୍ଦର ବୋଲି ତୁମକୁ କେହି ବନ୍ଦୀ କରିକି ରଖିପାରୁନାହାନ୍ତି, ତୁମେ ଆନନ୍ଦରେ ଚାରିଆଡ଼େ ବୁଲୁଛ, ଆନନ୍ଦରେ ବୁଲୁଛ, ପ୍ରଭୁଙ୍କୁ ଉପଲବ୍ଧି କରୁଛ, କିନ୍ତୁ ଆମେ ବନ୍ଦୀପୂର୍ଣ୍ଣ ଜୀବନରେ ରହିଛୁ, ମୋର ଜୀବନକୁ ଭୟ, ଶୁଆର ତାର ଭାଗ୍ୟକୁ ଭୟ, କାହିଁକି ନା ସେ ସବୁବେଳେ ବନ୍ଦୀ ହେଇକି ରହୁଛି, ପକ୍ଷିତ ହେଇଛି ଉଡ଼ିବା ପାଇଁ, ନା ସିଏ ଉଡ଼ି ପାରୁଛି, ନା ମତେ ମୁଁ ଭଲ ଭାବରେ ବଞ୍ଚି ପାରୁଛୁ ସୁରକ୍ଷିତରେ। ଏବଂ ଭଗବାନଙ୍କୁ ଆମେ ଦୋଷ ନ ଦେଇକି ଆମ କର୍ମକୁ ଦୃଢ଼ୀଭୂତ କରିବା, ନିଜର କର୍ମକୁ ଆଦରି ନେଇଥିବା ଆଜି ଧ୍ରୁବ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ଯୋଉ ପ୍ରାର୍ଥନା ପାଇଁ ନିଜେ ଦେବତାମାନେ ମଧ୍ୟ ଅନୁରୋଧ କରୁଛନ୍ତି ବିଷ୍ଣୁଙ୍କ ପାଖରେ, ଆଜି ବିଷ୍ଣୁ ମଧ୍ୟ କହୁଛନ୍ତି କ'ଣ କହିଲେ, ସେ ଦେବଗଣ ହରିପାଦେ ନମି ଚଳିଲେ ନିଜ ପଦେ, ଗୋବିନ୍ଦ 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 ପଦ ଗଳୁଛି ମକରଙ୍ଗ, ଦେବଙ୍କୁ ତୁଷି ତମୁ ହରି ଗରୁଡ଼ ପୁଷ୍ଟି ବିଜେ କରି।
गोविंद गोविंद मधु बढ़ुची मकर ये प्रभु जदि सीए छुआटी अल्प बयस बाड़कटी सी कंठरे मान निज हृदय निश्वास को अटके आम कौन कले सीए आखि खोल निश्वास छाड़ आप कले आशा आशा ये मो दर्शन पाई अभिलाषर अच्छी मु दर्शन दे देले आखि खोल निश्वास छाड़ला प्रभु कौन है ना ना आप चलू दर्शन देदेवे दर्शन देदे सी आखि खोल प्रभु मोर कौन कले नृत्य को देखी बार आसे मधु कन दे गोविंद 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 मधु बढ़ुची मकरंद प्रभु कौन कले प्रभु आज निजे नृत्य को देखापी से मधुवन गरुड़ आसन पहुंची गले किंतु हेले कौन हब ध्रुव संपूर्ण जोग बड़े देखला कमे गोविंद पदु गड़ुची मकरंद ध्रुव संपूर्ण जोग बड़े ध्यान बड़े सी कौन करे प्रभु चतुर्धा मूर्ति मान धारण करक्त आगे ढड़ा हो भक्त किंतु ये दृढ़ीभूत आखि खोलूना सीए कहीं आखि खोल आखि खोलुनि कहीं ये देवता मैंने पचारुनि कह प्रभु ये कौन आखि खोलुनि कौन पाई आखि खोलुनि आपड़ कहतु आरे सीए कौन भगवान कहते आरे देवता गण देवगण सीए कौन पाई देखिबो सी कौन पाई देखिबो ध्रुव कौन पाई आखि खोल कहीं आखि खोल तुम्हें कौन जापार तुम्हें कौन बुझीपार ध्रुव संपूर्ण जोग बड़े देखला चकमे गोविंद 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 पदु करुची मकरंद ये ध्रुव संपूर्ण जोग बड़े संपूर्ण जोग बड़े जोग कौन ध्रुव करुची ना संपूर्ण जोग बड़े हृदय भितर देखी आरे सी आखि खोलिले जहाँ को देख आखि मुजिले ध्रुव ताहा देखुची तेणुक सी आखि कहीं खोल कहले प्रभु आपड़ कथा कर कौन ना आपड़ा हृदय टी लुचि जातु से निश्चित हमारे आखि खोली दब प्रभु को ये कथा कहले कौन कौन बिजुली प्राए पर अंतर गोविंद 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 पदु गड़ुची मकरंद भितरे देखी न देखिला बाहर दृष्टि प्रभासिला गोविंद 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 पदु गड़ुची मकरंद जेतेबेले प्रभु जेतेबेले बिजुली प्रायर अंतररु भाई गले अंतररु चली गले सेतेबेले ध्रुव कौन करुची छटपट होकि मो हृदय भितर देखुली एकाग्र चित्र देखुली कुआडे कले कह आखि खोली देला भितर न देखी न देखिला भितर देखी न देखिला जेतेबेले बाहर दृष्टि प्रभासिला कि सुंदर नवाक्षर छंदरे जगन्नाथ दास मो ओडियार पुओ ये हूँ मो ओडियार पुओ ओडियार पुओ गुरु कृपा से भगवान कृपा विभु कृपा केड़े सुंदर लिखिंट भितर देखी न देखिला बाहर दृष्टि प्रभासिला भितर देखी न पारू बाहर दृष्टि पकेला कौन देखिला ध्यान मंगल रूप देखी छाड़ी न गोविंद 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 मधु बढ़ुची मकरंद ये ध्यान मंगल रे देखु ध्यान मंगल रूप देखी पिंछाड़ी नपार या कि ध्यान रे जो ध्यान बल रे सी जहां को दर्शन कला जो प्रभु को दर्शन कला से प्रभु को दर्शन करने द्वारा आज कौन हो देखु ये हूँ कथा ये साधारण कथा नुह भगवान को देखी ध्यान मंगल रे रूप को देखला पिंछाड़ी नपारा आखि मान जमी गोटे आश्चर्यपूर्ण मान गोटे जिनस देखीदे आश्चर्य विश्वास कर पार नए विश्वास नई भाई मान भावे जहाँ भावे
ସେଇଭଳି ଯେତେବେଳେ ଦୃଶ୍ୟ ଆଖି ଆଗରେ ପଡ଼ିଯିବ ଆଉ ଆଖି ଧରି କ'ଣ ହେଲାକିରି କେମିତି ଅନେଇଥିବେ ଆଖି ମଧ୍ୟ ପିଞ୍ଛାଡ଼ି ପକାଇ ପାରିବନି। ସେଇଭଳିଆ ଧ୍ୟାନ ମଙ୍ଗଳରେ ରୂପ ଦେଖି ସେ ଧ୍ୟାନ ମଙ୍ଗଳର ରୂପ କାହାର ମୋ ପ୍ରଭୁଙ୍କର ମୋ ହୃଷିକେଶଙ୍କର ମୋ ଜଗତର ନାଥ ଜଗନ୍ନାଥଙ୍କର ଶିଶୁ ଆନନ୍ଦଙ୍କର ତାଙ୍କର ଯେଉଁ ସ୍ୱରୂପ ନା ତାଙ୍କୁ ଦେଖିଦେବା ମାତ୍ରକେ ସେ ଦିବ୍ୟ ସ୍ୱରୂପ ଦିବ୍ୟ କାନ୍ତିକୁ ଦେଖିଦେବା ମାତ୍ରକେ ଆଖି ମଧ୍ୟ ପକାଇ ପାରୁନାହାନ୍ତି। ସିଏ ଆଖି ପକାଇ ପାରୁନାହାନ୍ତି କିଏ ନା ଧ୍ରୁବ ଆଖି ପକାଇ ପାରୁନାହାନ୍ତି। ସମ୍ଭ୍ରମେ କ'ଣ କଲେ ଧ୍ରୁବ ଆଖି ନ ପକାଇ ପାରି ଆନନ୍ଦରେ ପ୍ରେମରେ ପ୍ରଭୁ କ'ଣ କରୁଛନ୍ତି ପ୍ରଭୁଙ୍କ ପାଦ ତଳେ ସାଷ୍ଟାଙ୍ଗ ପ୍ରଣତିରେ ଲମ୍ବିଗଲେ କହୁଛନ୍ତି ଦେଖି ସମ୍ଭ୍ରମେ ରାଜବଳା ସାଷ୍ଟାଙ୍ଗ ଗୋବିନ୍ଦ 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 ମଧୁ ବଳୁଛି ମକରନ୍ଦ ଅତ୍ୟନ୍ତ ଦୂଷିତ ନୟନ ଲାବଣ୍ୟମୃତ କଲାପାନ ଗୋବିନ୍ଦ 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 ମଧୁ ବଳୁଛି ମକରନ୍ଦ ଅତ୍ୟନ୍ତ ଲାବଣ୍ୟ ସୁନ୍ଦର ମୁଖ ଦେଖିଦେବା ମାତ୍ରକେ ତାଙ୍କ ମନରେ ହସିତ ଆନନ୍ଦ ଯେଉଁ ଖାଦ୍ୟ ନ ଖାଇ ଯେଉଁ ଉପବାସ କରି ଯେଉଁ ଜ୍ଞାନ ବଳରେ ନୁହଁ ଧ୍ୟାନ ବଳରେ ପ୍ରେମ ବଳରେ ଭାବ ବଳରେ ଆଜି ପ୍ରଭୁଙ୍କୁ ଡାକି ଆଣିଛନ୍ତି। ପ୍ରଭୁ ଆପେ ଆପେ ଆସିଯାଇଛନ୍ତି, ପ୍ରଭୁ ତାଙ୍କ ଆଗରେ ଛିଡ଼ା ହୋଇଛନ୍ତି। ସେଇ ସୁନ୍ଦର ନୟନ ସୁନ୍ଦର ବଦନ ସୁନ୍ଦର କାନ୍ତିକୁ ଦେଖିଦେଇକି ପ୍ରଭୁ ଦେଖୁଛନ୍ତି ଆହାହା କି ଦୁଃଖରେ କି ସୁଖରେ କି ଆନନ୍ଦରେ ଏଇଭଳି ଭକ୍ତ ମୋ ପାଇଁ ସବୁବେଳେ ଥାଆନ୍ତୁ। ଛୋଟ ଛୁଆ ଭଳି ଭକ୍ତ ଯଦି ଆପଣଙ୍କ ପାଖରେ ଆପଣଙ୍କୁ ଭଲ ପାଉଥିବା ଗୋଟେ ଛୋଟ ଛୁଆକୁ ଦେଖିଦିଅନ୍ତି ଆପଣ କ'ଣ କରନ୍ତି ତାଙ୍କୁ ଚୁମ୍ବନ ଦିଅନ୍ତି, କାହିଁକି ନା ତାର ସ୍ନେହ ତାର କଥାକୁ ଭଲ ପାଇ। ଇଏ କିନ୍ତୁ ଗୋଟେ ଛୋଟିଆ ଛୁଆ ଅଳ୍ପ ବୟସରୁ ଭଗବାନଙ୍କୁ ଭଲ ପାଉଛନ୍ତି। ହଁ, ଆମେ ଆମ ପିଲାମାନଙ୍କୁ ସେଇ କଥା ଶିଖେଇବା, ଆମ ଆମ ପରିବାରରେ ପିଲାମାନଙ୍କୁ ସେଇ ଶିକ୍ଷା ଦେବା ସେମାନେ କେମିତି ଗୁରୁ ଗୁରୁଜନଙ୍କୁ ଭଲ ପାଇବେ ଏବଂ ଭଗବାନଙ୍କୁ ଭଲ ପାଇବେ, ସେମାନେ ଆଧ୍ୟାତ୍ମିକ ଅନୁଭୂତି ନିଜ ଜୀବନରେ ସୃଷ୍ଟି କରିବେ, କର୍ମ କରିବେ, ପାଠ ପଢ଼ିବେ, ସବୁ କଥା କରିବେ। ଯଦି ଆପଣ ଛାଡ଼ିଦେବେ ନା ବଡ଼ ହେଲେ କରିବେ, କେବେ ହେଲେ ସେମାନେ ବଡ଼ ହେଲେ କରିପାରିବେନି। ତାଙ୍କୁ ବାଲ୍ୟ କାଳୁ ଧର୍ମ ଦନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ଆମର ଧର୍ମରୂପୀ ଧର୍ମରୂପୀ ଏ ଯେଉଁ ନାବଟି ଆମ ଭିତରେ ରହିଛି, ଧର୍ମରୂପୀ ଗୁରୁ ଯେଉଁ ଆମ ଭିତରେ ଅଛନ୍ତି, ଇଏ ଅଳ୍ପ ବୟସରେ ଅଧିକ ଜାଗ୍ରତ ଥାଆନ୍ତି। ଛୋଟ ପିଲାକୁ ଆପଣ ଯାହା ଥରେ କହିଦେଇଥିବେ ସେଇ କଥାକୁ ସେ ମନେ ରଖିଥିବ। କଞ୍ଚା କାଦୁଅକୁ ଆପଣ ଯେମିତି ତିଆରି କରିବେ ସେ ସେଇଭଳି ତିଆରି ହେବ, ଠିକ୍ ଶୁଖିଗଲା ପରେ ଆପଣ ଠିକ୍ ଭାବରେ ତିଆରି କରିପାରିବେ ନାହିଁ। ତେଣୁକରି ସିଏ କ'ଣ କହୁଛନ୍ତି, ଭଗବାନ କ'ଣ କଲେ ଭକ୍ତକୁ ଦେଖି ଅତି ଆପଣାର ଭକ୍ତ ଯିଏ ଦିନ ନାହିଁ ରାତି ନାହିଁ ଜଙ୍ଗଲ ଭିତରେ ବସିକି ତପସ୍ୟା ରଥରେ ଯମୁନା ନଦୀ କୂଳରେ ଏବଂ ମଧୁବନରେ ବସିକି ପ୍ରଭୁଙ୍କର ନାମ ଜପ କରୁଛନ୍ତି, ସେଇ ଧ୍ରୁବଙ୍କୁ ଆଜି ପ୍ରଭୁ କ'ଣ କରୁଛନ୍ତି। ମୁଖ କି କରଇ ଚୁମ୍ବନ ଭୁଜେ କି କଲା ଆଲିଙ୍ଗନ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଭୁଜେ କି କଲା ଆଲିଙ୍ଗନ ଭୁଜେ କି କଲା ଆଲିଙ୍ଗନ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଇଏ ମୁଖରେ ଚୁମ୍ବନ ଦେଉଛନ୍ତି ବାହାରେ, କେଡ଼େ ସୁନ୍ଦର ଛୁଆଟିଏ ରେ ବାପା, ତୁ ତୁ ରାଜରେ ରାଜ୍ୟ ଭିତରେ ରାଜାଙ୍କର ପୁତ୍ର ହେଇ ତୁ କେତେ ଆନନ୍ଦରେ ବଢ଼ିଥିଲୁ, ଏଇ ଆନନ୍ଦକୁ ପରିତ୍ୟାଗ କରି ଦୁଃଖରେ ମୋତେ ପାଇବା ପାଇଁ କେଡ଼େ ଆନନ୍ଦରେ ପ୍ରଭୁ ତାଙ୍କୁ ଚୁମ୍ବନ କରିକି ଆଲିଙ୍ଗନ କରୁଛନ୍ତି। ଇଏ ହେଉଛି ଭାବର କଥା। କୃଷ୍ଣ ଦର୍ଶନ ମାତ୍ରେ ତାର ହୃଦେ ପ୍ରକାଶ ଜ୍ଞାନ ସାର ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଶ୍ରୀକୃଷ୍ଣ ତାର ଚିରି ନେଇ ନିବେଦମୟ ଶଙ୍ଖ ଚୁଇ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
पदु गळुछि मकरंद। ये कृष्णंकर दर्शन पाइबा द्वारा, प्रभुंकर दर्शन पाइबा द्वारा, प्रभुंकर चुम्बन पाइबा द्वारा, प्रभुंकर आलिंगन पाइबा द्वारा आज प्रभुंकर एही संस्पर्शरे आसी प्रभु कोण करुछंती देखुछंती। एही ध्रुवर भितरे ध्रुव आज प्रभुंकु जेतेबेले पाइ जाइछि कोण हेछि ता भितरे कृष्ण दर्शन मात्रे तार हृदय प्रकाश ज्ञान सार ता हृदय भितरे ज्ञान प्रकाश हेला। ज्ञान आपे आपे केतेबेले प्रकाश हे जाए जेतेबेले आमे आम जीवन रे गुरुंकु आमे पाइ जाउ सेतेबेले आम जीवन रे कोण हेला ना ज्ञान रो प्रकाश हेला। ज्ञान रो प्रकाश हेबा परे प्रभु चुम्बन देकी ताकु आणिकी कोळरे बसौछंती बापारे रनरे आई कोळरे तू बस बापारे केडे दुखरे केडे दुखरे तू जंगल भितर आसि मते डाकु कि विश्वास ए विश्वास ही प्रभु को पाखकु टाणी आणिला कि सुकुमार चेहरा केडे सरल केडे निरीह शिशुटीए तू किंतु तू जीत खोर ए जंगल भितर आसि विरास बेसन को सब कि छाड़ी आसि तू एटी आसि कि मोरी नाम को जप करू मो भक्त भी एभली अछंती आमुकु वृद्ध हेबा पर्यंत आमुकु समय होनी तांको पाई टिके समय देबा तू अल्प बयसर बालक टिकु सबु थाई मध्य से सबु छाड़ी के आसिकी तांकरी नाम तांकरी गुण कीर्तन करू आमकु जीवन चर्जियारे आमे कहुचे समय नाही कही जदि आमे तांकु भूली जीवा सीए मध्य तांको निजकु आम हृदय भीतर भूलै देबे आमकु जंजाल घूरै देबे से जागारे आमे केवल जंजाल रे छटपट तोनि प्रिय सज्ज ए सेवक आपणको सही कथा कहिबो जीव कथा को निजे विचार करिछि जी निजे अनुभव करिछि सही कथा को ए सेवक आपणको पाखरे कहिबो सही कथा कहिबोनी जहा आपणको पाखरे वास्तवता रूप न देइ पारिबि से कथा कहि पारिबि नै। तणी प्रिय सज्जन आमे प्रतिदिन सकाळे भावरे भागवत सुनिबा एवं आनंद रे कहिबा कोन भज मन भज मन भज मन भज मन भजु थाए भागवत कथा तुंडे गाई तुंडे बोली हरु तारे व्यथा तुंडे गाई तुंडे बोली हरु तारे व्यथा भज मन भज मन भज मन भजु थाए भागवत कथा तुंडे गाई तुंडे बोली हरु तारे व्यथा तुंडे गाई तुंडे बोली हरु तारे व्यथा तुंडे गाई तुंडे बोली हरु तारे व्यथा गाई मुंडे बोली हरु थारे व्यथा।